କାଲାଂଶକୁ ତୁମମାନଙ୍କୁ ସ୍ୱାଗତ। ଆସ ଆଜିର କାଲାଂଶରେ ଆମେ ପରିବହନ ଓ ପରିଚାଳନା ପ୍ରକ୍ରିୟା ବିଷୟରେ ଜାଣିବା। ତାପ ସଞ୍ଚରଣ। ତାପ ସଞ୍ଚରଣ ବିଷୟରେ ଜାଣିବା ପୂର୍ବରୁ ଆସ ଏହି ପରୀକ୍ଷାଟିକୁ କରିବା। ଆମେ ଗ୍ଲାସଟିଏ ନେବା, ସେହି ଗ୍ଲାସରେ କିଛି ଗରମ ଜଳ ଢାଳିଦେବା ଏବଂ ବର୍ତ୍ତମାନ ଏହି ଗ୍ଲାସଟିକୁ ଛୁଇଁବାକୁ ଚେଷ୍ଟା କରିବା। ଦେଖିବା ଯେ ଗ୍ଲାସଟି ଗରମ ହୋଇଯାଇଥିବ, ଅର୍ଥାତ୍ ତା'ର ତାପମାତ୍ରା ବଢ଼ିଯାଇଥିବ। ଆମେ ପୂର୍ବରୁ ଜାଣିଛେ ଯେ ତାପ ପ୍ରୟୋଗ କଲେ ପଦାର୍ଥର ତାପମାତ୍ରା ବଢ଼େ ଓ ତାହା ଗରମ ହୋଇଯାଏ। କିନ୍ତୁ ଏ କ୍ଷେତ୍ରରେ ଆମେ ଗ୍ଲାସକୁ କୌଣସି ଚୁଲି ଉପରେ ବସାଇ ବା ଖରାରେ ଥୋଇ ତାପ ପ୍ରୟୋଗ କରିନଥିଲୁ। ତେବେ ଗ୍ଲାସଟି ଉତ୍ତପ୍ତ ହେଲା କିପରି, ତାହା ତାପ ପାଇଲା କିପରି? ଏଠାରେ ଗ୍ଲାସଟି କେବଳ ଗରମ ପାଣିର ସଂସ୍ପର୍ଶରେ ଆସିଥିଲା ଏବଂ ଗରମ ହୋଇଥିଲା। ତେଣୁ ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଗ୍ଲାସଟି ନିଶ୍ଚୟ ଗରମ ପାଣିରୁ ତାପମାତ୍ରା ପାଇଥିବ। ଏଥିରୁ ଆମେ ଶିଖିଲେ ଯେ ଦୁଇଟି ପଦାର୍ଥ ପରସ୍ପର ସହ ସଂସ୍ପର୍ଶରେ ଆସିଲେ ଅଧିକ ଉତ୍ତପ୍ତ ପଦାର୍ଥରୁ ତାପ କମ୍ ଉତ୍ତପ୍ତ ପଦାର୍ଥକୁ ସଞ୍ଚାରିତ ହୋଇଥାଏ। କିଛି ସମୟ ଅପେକ୍ଷା କଲେ ଦେଖିବ ଯେ ଗ୍ଲାସଟି ଆଉ ଅଧିକ ଉତ୍ତପ୍ତ ହେବ ନାହିଁ, ଯଦିଓ ଗରମ ପାଣି ସେ ଗ୍ଲାସ ଭିତରେ ଥିବା। ଏହି ଅବସ୍ଥାକୁ ପଦାର୍ଥ ଦୁଇଟିର ତାପୀୟ ସନ୍ତୁଳନ ଅବସ୍ଥା କୁହାଯାଏ। ଏ ଅବସ୍ଥାରେ ଉଭୟଙ୍କ ତାପମାତ୍ରା ସମାନ ଥାଏ। ମନେ ରଖ, ଉଭୟ ପଦାର୍ଥର ତାପମାତ୍ରା ସମାନ ହୋଇଥିଲେ ସେମାନଙ୍କ ମଧ୍ୟରେ ତାପ ସଞ୍ଚରଣ ହୁଏ ନାହିଁ। ତେବେ ଏହି ତାପ ସଞ୍ଚରିତ ହୁଏ କିପରି, ତାହା ଜାଣିବା ପାଇଁ ଆସ ପରୀକ୍ଷାଟିଏ କରିବା। ଏଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଏକ ଲୁହା ଦଣ୍ଡ, ଏକ ଷ୍ଟାଣ୍ଡ, କିଛି ଲୁହା କଣ୍ଟା, ଏକ ମହମବତୀ ଓ କିଛି ତରଳ ମହମ ନେବା। ଏବେ ଆମେ ଲୁହା ଦଣ୍ଡଟିକୁ ଚିତ୍ରରେ ଦେଖାଯାଇଥିବା ପରି ଷ୍ଟାଣ୍ଡରେ ଝୁଲାଇ ରଖିବା ଏବଂ ଲୁହା କଣ୍ଟା ଗୁଡ଼ିକୁ ତରଳର ମହମରେ ବୁଡ଼ାଇ ସେହି ଲୁହା ଦଣ୍ଡଟିରେ ନିର୍ଦ୍ଦିଷ୍ଟ କିଛି କିଛି ବ୍ୟବଧାନରେ ଝୁଲାଇ ରଖିବା। ଏବେ ଗୋଟିଏ ମହମବତୀ ନେବା। ମହମବତୀକୁ ଜାଳି ଲୁହା ଦଣ୍ଡଟିର ଗୋଟିଏ ପ୍ରାନ୍ତକୁ ଗରମ କରିବା। ଏବେ ଆମେ ଦେଖିବା ଯେ ସେହି ଲୁହା ଦଣ୍ଡର ଯେଉଁ ପ୍ରାନ୍ତଟିକୁ ଗରମ କରୁଛେ ତା ପାଖରୁ ପ୍ରଥମ ଲୁହା କଣ୍ଟାଟି ତରଳି ପଡ଼ିଯିବ। ଏହି କ୍ରମରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଲୁହା କଣ୍ଟା ଗୁଡ଼ିକୁ ତଳେ ପଡ଼ିଯିବ। ଏପରି କାହିଁକି ହେଲା? ଆମେ ଲୁହା ଦଣ୍ଡର ଯେଉଁ ପ୍ରାନ୍ତଟିକୁ ଉତ୍ତପ୍ତ କରିଥିଲା, ସେହି ମୁଣ୍ଡରୁ ତାପ ଧାତୁ ଦଣ୍ଡରେ ସଞ୍ଚାରିତ ହୋଇ ପ୍ରଥମ ମୁଣ୍ଡରୁ ଅପର ପ୍ରାନ୍ତକୁ ଯାଇଥିବ। ପ୍ରଥମ ମହମବତୀ ପାଖରେ ପହଞ୍ଚି ଏହା ତରଳି ଯାଇଥିବ। ଏହି କ୍ରମରେ ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ ମହମବତୀ ପାଖକୁ ସେହି ତାପଟି ସଞ୍ଚରିତ ହୋଇଥିବ। ତେଣୁ ଆମେ ଜାଣିଲେ ଯେ ଦଣ୍ଡର ଉତ୍ତପ୍ତ ମୁଣ୍ଡରୁ ତାପ ଦଣ୍ଡଟିର ଶୀତଳ ମୁଣ୍ଡକୁ ଦଣ୍ଡ ମାଧ୍ୟମରେ ସଞ୍ଚାରିତ ହେଲା। କଠିନ ପଦାର୍ଥ ମଧ୍ୟରେ ତାପ ଏହି ଉପାୟରେ ସଞ୍ଚାରିତ ହୁଏ। ଏହାକୁ ପରିବହନ ପ୍ରକ୍ରିୟା କୁହାଯାଏ। ଏହି ପରିବହନ ପ୍ରକ୍ରିୟା କ'ଣ? ଏହା କଠିନ ମଧ୍ୟରେ କିପରି ସଞ୍ଚାରିତ ହୋଇଥାଏ, ଏବେ ଆସ ଆମେ ବୁଝିବା। ଏହି ପରିବହନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣରେ କଠିନ ବସ୍ତୁର ଅଣୁଗୁଡ଼ିକ ତାଙ୍କର ସ୍ଥାନରୁ ସ୍ଥାନାନ୍ତରିତ ହୁଅନ୍ତି ନାହିଁ। ବସ୍ତୁର ଯେଉଁ ଅଣୁଗୁଡ଼ିକ ଅଗ୍ନି ସଂସ୍ପର୍ଶରେ ଆସନ୍ତି, ସେମାନେ ତାପ ଶକ୍ତି ଗ୍ରହଣ କରନ୍ତି। ଫଳରେ ଏହି ଅଣୁମାନଙ୍କର ହାରାହାରି ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଏ। ତେଣୁ ଏହି ଅଣୁଗୁଡ଼ିକ ବିସ୍ଥାପିତ ନ ହୋଇ ତାଙ୍କର ମାଧ୍ୟ ଅବସ୍ଥାନରେ ରହି ଅଧିକ ବେଗରେ ପ୍ରକମ୍ପିତ ହୁଅନ୍ତି। ଏହି କମ୍ପନରତ ଅଣୁ ସେମାନଙ୍କର ପାଖ ଅଣୁକୁ କିଛି କମ୍ପନ ସଞ୍ଚରଣ କରନ୍ତି। ଏହି ପ୍ରକ୍ରିୟାରେ ଅଣୁଗୁଡ଼ିକ ନିଜ ନିଜ ସ୍ଥାନ ପରିତ୍ୟାଗ କରନ୍ତି ନାହିଁ, କିନ୍ତୁ ତାପ ଶକ୍ତି ଏ ମୁଣ୍ଡରୁ ସେ ମୁଣ୍ଡକୁ ସଞ୍ଚରିତ ହୋଇଥାଏ। ଏହା ହିଁ ପରିବହନ ପ୍ରକ୍ରିୟା ଅଟେ। ଯେଉଁ କଠିନ ପଦାର୍ଥ ମଧ୍ୟ ଦେଇ ତାପ ପରିବହନ ପ୍ରକ୍ରିୟା ଦ୍ୱାରା ସଞ୍ଚରିତ ହୋଇଥାଏ, ସେହି ପଦାର୍ଥ ଗୁଡ଼ିକୁ ତାପ ସୁପରିବାହୀ କୁହାଯାଏ। ଅଧିକାଂଶ ଧାତୁଗୁଡ଼ିକ ତାପର ସୁପରିବାହୀ ଅଟନ୍ତି, ଯେପରିକି ଲୁହା, ତମ୍ବା, ଷ୍ଟିଲ୍ ଇତ୍ୟାଦି। ଏହା ବ୍ୟତୀତ ଯେଉଁ ପଦାର୍ଥ ଗୁଡ଼ିକ କଠିନ ହେଲେ ମଧ୍ୟ ସେମାନଙ୍କ ମଧ୍ୟ ଦେଇ ତାପ ସଞ୍ଚରିତ ହୁଏ ନାହିଁ, ସେଗୁଡ଼ିକୁ ତାପ କୁପରିବାହୀ କୁହାଯାଏ, ଯଥା ପ୍ଲାଷ୍ଟିକ୍, ଥର୍ମୋକୋଲ୍, କାଠ, ରବର ଇତ୍ୟାଦି। ଖଣିମାନଙ୍କରେ ଅନେକ ସମୟରେ ଦହନୀୟ ଗ୍ୟାସ୍ ନିର୍ଗତ ହୋଇଥାଏ। ଫଳରେ ନଗ୍ନ ଅଗ୍ନି ବା ଶିଖାର ସଂସ୍ପର୍ଶରେ ଆସିଲେ ଖଣିରେ ବିସ୍ଫୋରଣ ହେବାର ସମ୍ଭାବନା ଥାଏ। ଏହି ବିପଦରୁ ରକ୍ଷା ପାଇବା ପାଇଁ ଖଣିମାନଙ୍କରେ ଡ୍ରାଇଭିଂଙ୍କ ନିରାପଦ ବତୀ ବ୍ୟବହାର କରାଯାଏ।
ଧାତବ ପଦାର୍ଥର ଅତ୍ୟଧିକ ତାପ ପରିବହନ କ୍ଷମତାକୁ ବ୍ୟବହାର କରି ଡେଭିଙ୍କର ନିରାପଦ ବତୀରେ ଶିଖାର ଚାରିପଟେ ତମ୍ବା ତାର ଜାଳି ଦିଆଯାଇଥାଏ। ତେଣୁ ବତୀର ଶିଖା ତମ୍ବା ତାର ଜାଳି ଅତିକ୍ରମ କରି ବାହାରକୁ ଆସି ବିସ୍ଫୋରଣ ଘଟାଇବାର ସମ୍ଭାବନା ନଥାଏ। ଆମେ କଠିନ ପଦାର୍ଥର ତାପ ପରିବହନ ବିଷୟରେ ଜାଣିଲେ। ସେହି ହିସାବରେ ଜଳ ଓ ବାୟୁ ତାପର କୁପରିବାହୀ ଅଟନ୍ତି। ତେବେ ଜଳ ମଧ୍ୟରେ ତାପ କିପରି ସଞ୍ଚାରିତ ହୁଏ ଆସ ଜାଣିବା। ଏଥିପାଇଁ ଏକ ସମତଳ ଭୂମି ବିଶିଷ୍ଟ ଫ୍ଲାସ୍କ ବା ଏକ ବଡ଼ ବିକର ନେବା। ପାତ୍ରର 3/4 ଜଳ ଭର୍ତ୍ତି କରିବା। ପାତ୍ରଟିକୁ ଏକ ତ୍ରିପଦ ଷ୍ଟାଣ୍ଡରେ ତାର ଜାଳି ଉପରେ ରଖି ମହମବତୀ ବା ସ୍ପିରିଟ୍ ଲ୍ୟାମ୍ପ ବା ବୁନସେନ୍ ବର୍ଣ୍ଣରରେ ଜଳକୁ ଉତ୍ତପ୍ତ କରିବା। ଏଥିରେ ଏକ ପଟାସିୟମ୍ ପରମାଙ୍ଗାନେଟ୍ରୁ ଖଣ୍ଡେ ବାହାର କରି ଫ୍ଲାସ୍କର ସବା ତଳେ ସାବଧାନରେ ରଖିବା। ଏଥିପାଇଁ ଏକ ଷ୍ଟ୍ର ମଧ୍ୟ ବ୍ୟବହାର କରିପାରିବା। ଠିକ୍ ପଟାସିୟମ୍ ପରମାଙ୍ଗାନେଟ୍ ଥିବା ସ୍ଥାନ ତଳେ ଜଳକୁ ଉତ୍ତପ୍ତ କରିବା। ବର୍ତ୍ତମାନ ଯାହା ନିରୀକ୍ଷଣ କଲେ ତାହା ଆସ ଜାଣିବା। ପାତ୍ରର ନିମ୍ନ ଅଂଶରେ ତାପ ପ୍ରୟୋଗ କଲେ ପାଣିର କଣିକାଗୁଡ଼ିକ ତାପ ଗ୍ରହଣ କରନ୍ତି। ଉତ୍ତପ୍ତ ହେଲେ ସେମାନଙ୍କର ଆୟତନ ବଢ଼େ। ତେଣୁ ସେମାନେ ହାଲୁକା ହୋଇ ଉପରକୁ ଉଠନ୍ତି। ପାଣିର ଉପର ସ୍ତରରେ ଥିବା ଶୀତଳ ଓ ଭାରୀ ଜଳ କଣିକାଗୁଡ଼ିକ ପାର୍ଶ୍ୱର ତଳକୁ ଖସନ୍ତି। ପର ମୁହୂର୍ତ୍ତରେ ସେମାନେ ତାପ ଗ୍ରହଣ କରି ଉପରକୁ ଉଠନ୍ତି। କଣିକାଗୁଡ଼ିକର ଏହି ନିରନ୍ତର ତଳ ଉପର ତଳ ଗତି ଯୋଗୁଁ ପାଣିର ଏକ ପରିଚଳନ ସୃଷ୍ଟି ହୋଇଥାଏ। ଥିବା ପାଣି ଭିତରେ ପଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକ କାହିଁ ନିଆଯାଇଥିଲା? ଏହାର କାରଣ ହେଲା, ପ୍ରଥମେ ପାତନ ଫ୍ଲାସ୍କର ନିମ୍ନ ଦେଶରୁ ଲାଲ ରଙ୍ଗ ଉପରକୁ ଉଠିବ। ପୁନଶ୍ଚ ସେହି ଲାଲ ରଙ୍ଗର ପାଣି ତଳକୁ ଖସିବ। କିଛି ସମୟ ପରେ ସମଗ୍ର ପାଣି ଲାଲ ବର୍ଣ୍ଣ ହୋଇଯିବ। ପରିଚଳନ ପ୍ରକ୍ରିୟା ଜାଣିବା ପାଇଁ ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ନିଆଯାଇଥିଲା। ମନେରଖ, ପରିଚଳନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣରେ ବସ୍ତୁର କଣିକାଗୁଡ଼ିକ ନିଜର ସ୍ଥାନ ପରିତ୍ୟାଗ କରି ତାପକୁ ବସ୍ତୁର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିଥାନ୍ତି। ଏହା ହିଁ ପରିଚଳନ ପ୍ରକ୍ରିୟା। ବାୟୁ, ଜଳ ଗୁଡ଼ିକରେ ପରିଚଳନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରିତ ହୋଇଥାଏ। କେବଳ ଜଳ ଓ ବାୟୁ ନୁହେଁ, ତେବେ ପାରଦ, ତରଳ। ଆଜିର ଆଲୋଚିତ ବିଷୟଗୁଡ଼ିକୁ ଭଲ ଭାବରେ ଜାଣିବା ପାଇଁ